जय जगन्नाथ पिलामाने, आशा करूछि समस्ते भलरे थिबे पिलामाने। तो ए वीडियो निहाती भाबे आपण देखंतु जो माने हॉप्सअप रे अछंती जे मु फिजिकल पई प्रिपरेशन करबी ना फुल टाइम आरआईआरआई पई प्रिपरेशन करबी, काहे कि ना दुईटा जको एग्जाम आपणकर जहा भी रहिची दुई मास भितरे आपणकर होबा को जाउची। तो ए वीडियो कंप्लीटली देखला परे आपण निजुकु कोठी भाबुचंती मने करुचंती मु को डायरेक्शन रे गले मते सफलता मिलिबो, निहाती भाबे ए वीडियो टी आपण को पई हेल्पफुल रहिबो। पिला माने प्रथम रु शेष पर्यंत देखंतु, निहाती भाबे पिला माने बहुत डाउट आपणकर क्लियर हेजिबो। पिला माने देखंतु जणे पिला लेखी चंती तांकर चेस्ट 79 सेंटीमीटर होउची, फिजिकल प्रैक्टिस करबी कि नाही। प्रथम तो पिला माने मु आपनकु कहिबी आपन निजे मापी चंती 179 सेंटीमीटर होउची। एक्चुअली रे आपनकर 79 कि 81 आपन केमिति जानिबे, जोटे टेलर पाखु जांतु आपन सेठी आराम से मापंतु, पूरा परफेक्टली आपन जो माने बॉर्डर लाइन रे अछंती सेठी ही परफेक्ट डाटा आपनकु मिलि जिवो। हला गोटिए जिंस आपन मनकु भाबी दियंतु निजे मोर 80 अछि मु जिबी कि नाही, हला जदि आपन भूल मापी थांदी ताले आपन जिबेनी कि, तो निहाती भाबे सेइटा फास्ट कन्फर्म होंतु तापरे आपण जहाँ डिसाइड करिवे। द्वितीय जिनस पिला माने छाती जदि आपणकर 79 अछि आपणकर 81 आराम से हेई परिबो पुशअप द्वारा। पुशअप आपण रेगुलरली दुई टाइम मारंतु, गोटिए सखाळे मारंतु उठिकी तापरे आपण संध्याबेळे मारंतु। 15-15 पुशअप मिनिमम दरकार पिला माने छाती बढ़ेया पई, हला आउर एक्सरसाइज दरकार, काहेकिना आपणकर हार्ट रेट सबु जिनस डिपेंड करुछि छाती फुलेया पई, काहेकिना रिप्स भी सेतिकी आपणकर हल्का हवा दरकार फुलिया दरकार, हला तो सबु प्रकारर एक्सरसाइज आपण करंतु। किंतु पिला माने हाइट जदि देखिबा आपणकर हाइट पिला माने 2-3 मास रे बढ़िबाटा बहुत नेग्लिजिबल पिला माने, काहेकि ना एमिति किछ गोटे ट्रिक नाही जे आपणकर 2 सेंटीमीटर 5 सेंटीमीटर हाइट बढ़िजिबो, हला तो सेइटा जो भ्रम अछि सेइटा को आगर काढ़ी दियंतु। आपण ठीक से मापंतु फास्ट, जदि आपण भूल मापी कि आपण भाबुथिबे मोर 167 होउछि, जदि आपणकर एक्चुअली रे 169 होउथे त टेलर पाखु जांतु आराम से सेठी पूरा स्ट्रेट ठिया हुवंतु कन्फर्म होइ जांतु, काहींना फिजिकाल आपण एते दिन करिवे जदि 167 हाइट को लेकिन जाए पहुँचे तेल से आपड़ कटिगले आपको खराब लगे, कहीं आपर आरआईआरआई अमीन भी बेकार हम से भी आपड़ कटे। तो पिलाने गुरुत्वपूर्ण भाव ये जिनस को नियंतु है ये जो हॉप्सअप्रे आपण अच्छा पिलाने डायरेक्टली आपको डाटा देखे दूँ आपड़ निहाती भाव से अनुमान करेंगे आपड़ फिजिकाल प्रिपेरेसन करेंगे कि ना है। तो पिलामन देखंतु मु डिस्क्वालिफिकेशन लिस्ट रे अछि जोटा कि 2022 रो फॉरेस्ट गार्ड रो आपनकर फिजिकल हेतिला जोति पई पिलामन कटिथिले मु सेइटी अछि। पिलामन देखंतु एससीबीसी मेल कैंडिडेट जणे अछंती तांकर 168 सेंटीमीटर हाइट तो हेगला ठीक अछि, पास करि गेले हाइट रे। देखंतु तापर छाती मपा जीवो 79 सेंटीमीटर हेला, जो भाई जणक पचारी चंती कमेंट रे तांकर केस आसीगला 79 सेंटीमीटर आपनकर चेस्ट हेगला अनएक्सपेंडेड। पिलामन से अनएक्सपेंडेड रे ही कटिगले, देखंतु एठी डिस्क्वालिफिकेशन रो रीजन भी लिखाई छि जे चेस्ट अनएक्सपेंडेड इज लेस देन 81 सेंटीमीटर, ता माने आपनकर 81 सेंटीमीटर हेलानी एउठु ही कटिगले आउ एक्सपेंड करबा किछ आवश्यकता नाही। ता माने आपन पिला माने भाबंतु जे आपन फिजिकल पई प्रिपेरेसन करिबे कि नाही, काहेकि ना डाटा जहाँ कहूँ मुझे आपको रिप्रेजेंट करुच्ची ये डाटा आनवा बहुत कष्ट आपको डायरेक्टली जहाँ आपंकर क्वेश्चन अच्छी से आंसर देखेदेली पूरा भैलीड डाटा सहित। पिलामने आपण भावंतु एबे जे मु आरआई एआरआई अमीन एसएफएस ये जो आपण आगु को एग्जाम अछि पिलामने ता पई प्रिपेरेसन आरंभ करबी आज ठारु ना फिजिकल पई पिलामने प्रिपेरेसन करबी। तो आपण को देखंतु आपण निज मन को पचारंतु आपण कोउटा करबी, आपण सेठी जाई कटिबा अपेक्षा आपण एठी निज को परखी नियंतु। पिलामने मु डाटा सहित कहूँ काहेकि ना आपण एबे देढ़ मास दि मास प्रैक्टिस करिबे ता माने कौन आपणकर हबो पढ़ा निहाती भावे कमिबो कि नहीं, मिनिमम आपण दिनकु 2 घंटा 2.5 घंटा फिजिकाल रे जदि देबे पढ़ा से अनुसार कमिबो आहुरी कमिजिबो, काहेकि ना आपण टायर्ड हेकि आसिकी केते दूर पाठ पढ़ी परिबे भलसे। आपण जदि एमिति पाठ पढ़ी थांते 8 घंटा हला विदाउट आपण फिजिकाल रे, जदि आपण फिजिकल आपण एक्टिविटी करुछंती ताहले 5 घंटा भी पढ़िया मुश्किल हे पड़िबो, काहेकि ना आपणकर फिजिकाल रे आपण टायर्ड हेकि आसिबे आपणकु इच्छा ही हबोनी पाठ पढ़िया को, तो एटा गोटे मनोबल आपणकर कमिबो पाठ पढ़ारे। तो आरआई आरआई अमीन पई जो माने प्रिपेरेसन करुछंती जो मानकर हाइट चेस्ट एक्सपांड भी होउनी सेमानकु गोटिए उपदेश देबी मु सान भाई बड़ भाई हिसाब से जहाँ आपण भावुथिबे आपण हॉप्सअप न होइकी आपण एम काहाकु करचंती गोल काहाकु करचंती ता पछरे धांतु। आपणकर गोल अछि जदि आपणकर फिजिकल क्लियर करि परिबे ताहले एथिरे लागंतु, जदि आपणकु लागुची नाही मोर कोठी डेफिशिएंसी अछि मोर कोठी लैक अछि फिजिकल हबनी ताहले आपण आरआई आरआई अमीन पछरे लागंतु। पिला माने बेटर हबो 2 मास अछि आपणक पाखरे एबे 50-60 days टाइम अछि सफिशिएंट टाइम अछि आपण माने ता पई लागंतु हला। पिला माने सेम केस आउ जणकर भी मु आउ टिके पाखुकु नै कि कहि दउछि देखंतु 168 सेंटीमीटर हाइट हेगला एससीबीसी मेल पिला माने देखंतु 80 सेंटीमीटर अछि तांकर चेस्ट माने अनएक्सपेंडेड रे
81 ମାଗିଛି, 80 ଅଛି ମାନେ ଆପଣଙ୍କର ଏଇଠି ହିଁ ସେ କଟିଗଲେ, ବୁଝିଗଲା ତ ପିଲାମାନେ? ତ ଦେଖନ୍ତୁ କେତେ ମାର୍ଜିନ୍ରେ ପିଲାମାନେ କଟୁଛନ୍ତି, ଏଇଟା ଡାଟା କହୁଛି ପିଲାମାନେ ପୂର୍ବ ବର୍ଷର, ମୁଁ କିଛି ମନଗଡ଼ା କାହାଣୀ ଆପଣଙ୍କୁ କହୁନାହିଁ ହେଲା ପିଲାମାନେ। ତ ନିଜେ ନିଜକୁ ପଚାରନ୍ତୁ ଯେ ମୁଁ କରିପାରିବି କି ନାହିଁ, ମୋର ହେବ କି ନାହିଁ। ସୋ ପିଲାମାନେ ଆପଣମାନେ ମନ ଦୁଃଖ କ'ଣ ପାଇଁ କରୁଛନ୍ତି? ପ୍ରଥମ ଜିନିଷ, ଆମେ ତ ଏ ଜବ୍ ପାଇଁ ଫିଟ୍ ହିଁ ନୁହେଁ ନା, ପ୍ରଥମରୁ ଆମେ କଟିଯାଇଛେ। ଯଦି ସେ ମାଗିଥାନ୍ତା 168 cm ଆପଣ ପକାଇକି ଦିଅନ୍ତୁ ଫର୍ମରେ, ତାହେଲେ ଆମେ ତ ଏଇ ଫର୍ମରେ ହିଁ କଟିଯାଇଥାନ୍ତେ ନା। କିମ୍ବା ଆପଣଙ୍କର 81 cm ଯଦି ହେଉଛି ଫର୍ମ ପକାନ୍ତୁ, ତାହେଲେ ଆମେ ତ ସେଇ ଫର୍ମ ପକାରୁ ହିଁ କଟିଯାଇଥାନ୍ତେ। ତ ଆମେ ଏତେ ବାଟ ଆସିଥାନ୍ତେ କାହିଁ, ମନ ଦୁଃଖ ହେଇଥାନ୍ତା କାହିଁ? ପିଲାମାନେ ଭାବନ୍ତୁ, ପିଲାମାନେ ମନ ଦୁଃଖ କରିବାର କୌଣସି ପ୍ରଶ୍ନ ହିଁ ଉଠୁନି, କାହିଁକିନା ଆମେ ପ୍ରଥମରୁ ଫର୍ମ ଫିଲ୍ଅପ୍ ବେଳେ ହିଁ କଟିଯାଇଛେ ହେଲା। ତ ଏଇଟା ଯେଉଁ ରହିଲା ହାଇଟ୍ ଆଉ ଚେଷ୍ଟ, ଏଇଟା ଆପଣଙ୍କ ହାତରେ ନାହିଁ ପିଲାମାନେ, ଏଇଟା ଆମର ବଂଶଜ ଯାହା ବି ହେଇଆସିଛି, ଜିନ୍ର ଯାହା ବି ରହିଛି ସେଇ ଅନୁସାରେ ଆମେ ବଢ଼ୁଛେ। ତା ବୋଲି କ'ଣ ଆମେ ବାପା ମାଆଙ୍କୁ ଦୋଷ ଦେବା ପିଲାମାନେ? କେବେ ବି ନୁହେଁ। ଆମେ କିଛି ବି ଆମେ ହାସଲ କରିଛେ ସେମାନଙ୍କ ପାଇଁ, ଆମ ଫିଜିକାଲି ଆମେ ଫିଟ୍ ନୁହେଁ, ସମସ୍ତେ ସବୁଥିରେ ପିଲାମାନେ ପାରଙ୍ଗମ ହୋଇପାରନ୍ତିନି, ଏଇଟା ମନେ ରଖନ୍ତୁ। ଯେଉଁମାନେ ପାଠ ଭଲ ପଢ଼ୁଛନ୍ତି ସେମାନେ ହାଇଟ୍ରେ ୱେଟ୍ରେ ଚେଷ୍ଟରେ କଟିଯାଇପାରନ୍ତି, ଯେଉଁମାନେ ଫିଜିକାଲ ଭଲ କରୁଛନ୍ତି ସେମାନେ ପାଠରେ ଟିକିଏ ଉଣା ତାଙ୍କର ରହିଥିବ। ତ ପିଲାମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ଜିନିଷ ମୁଁ କହୁଛି, ଯେଉଁମାନେ ହାଇଟ୍ ମାପୁଛନ୍ତି ନିଜେ ନିଜେ କିମ୍ବା ଚେଷ୍ଟ ମାପୁଛନ୍ତି ସବୁବେଳେ, ଆପଣଙ୍କର ଯଦି 2 cm ଅଧିକା ଆପଣଙ୍କର ହୋଇଯାଉଛି, ତାହେଲେ ଆପଣ କନଫର୍ମ ହୋଇଯାଆନ୍ତୁ ଯେତିକି ଆପଣ ମାପୁଛନ୍ତି ଯଦି ତାଠାରୁ 2 cm ଅଧିକା ହେଉଛି, ମାନେ ଆପଣଙ୍କର ସପୋଜ୍ ମାପା ଆପଣଙ୍କର 182 cm ନିଜର ହେଉଛି ଆପଣ ମାପିଲା ବେଳକୁ, ତାହେଲେ ଆପଣଙ୍କର ସେଇଟା 180 ହୋଇଯିବ କେଉଁଠି ନା ଆପଣଙ୍କର ଯେତେବେଳେ ଫିଲ୍ଡକୁ ଯିବେ ଆପଣ, ସେଇଟାକୁ ମାନିକି ଚାଲନ୍ତୁ। ଯେଉଁମାନେ କଣ୍ଟାକଣ୍ଟ ମାପୁଛନ୍ତି 168 ହେଉଛି କିମ୍ବା 167.9 ହେଉଛି, ସେମାନେ ହପ୍ସପ୍ରେ ଅଛନ୍ତି, ତ ସେମାନେ ପିଲାମାନେ ମୁଁ ତ ଡାଟା ଦେଖାଇଦେଲି ସେମାନଙ୍କୁ, ସେମାନେ ନିହାତି ଭାବେ ଏଇଠୁ ଡିସାଇଡ଼୍ କରିପାରିବେ ସେମାନେ କ'ଣ କରିବା ଉଚିତ ହେଲା। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ପିଲା ରହିଲେ ନା, ଦେଖନ୍ତୁ ଏଇ ଯେଉଁ ପିଲା ରହିଲେ, ଇଏ ନିହାତି ଭାବେ ନିଜର ଚେଷ୍ଟ ମାପିଥିବେ କି ନାହିଁ? ଯେମିତି ହେଲେ ବି ନିଜେ ପ୍ରିପାରେସନ୍ କରୁଛନ୍ତି, ମାନେ ପାଖାପାଖିରେ ଅଛନ୍ତି, ତାଙ୍କ ଚେଷ୍ଟ ବଢ଼ୁନି କିମ୍ବା ଚେଷ୍ଟ ଏକ୍ସପାଣ୍ଡ ହେଉନି, ତ ସିଏ ନିହାତି ଭାବେ ମାପିଥିବେ ଦେବା ପୂର୍ବରୁ, ଫିଜିକାଲ ଦେବା ପୂର୍ବରୁ। ତ ଦେଖନ୍ତୁ 168 cm ଦେଖନ୍ତୁ ତାଙ୍କର ବର୍ଡର ଲାଇନ୍ରେ ଥିଲା, ପାସ୍ କରିଗଲେ। କିନ୍ତୁ ଏଇ ଯେଉଁ 80 ସିଏ ମେ ବି ମାପି ଦେଇଥିବେ 81, ତାଙ୍କର ଘରେ ମାପି ଦେଇଥିବେ 81, ଭାବିଥିବେ ହଁ ହେଇଯିବ, କିନ୍ତୁ ସେଠିକି ଗଲାବେଳକୁ 80 ହେଇଗଲା। ତ ଏଇଟା ପିଲାମାନେ ଆମ ହାତରେ ନାହିଁ, ସବୁବେଳେ ଯେଉଁମାନେ କନଫର୍ମ ହେବାକୁ ଚାହୁଁଛନ୍ତି ନିଜେ ମାପି ଦିଅନ୍ତୁ, ଆଉ ସବୁବେଳେ 2 cm ଏକ୍ସଟ୍ରା ଆପଣଙ୍କର ଯଦି ଆସୁଛି, ତାହେଲେ ଆପଣ କନଫର୍ମ ହୋଇଯାଆନ୍ତୁ ଆପଣଙ୍କର ଫିଜିକାଲ ଯେଉଁ ରହିଛି ମପାମପି, ଆପଣଙ୍କର ମେଜରମେଣ୍ଟ କ୍ଲିଅର ହୋଇଯିବ। ଆଉ ଯେଉଁମାନେ ବର୍ଡର ଲାଇନ୍ରେ ରହୁଛନ୍ତି ସେମାନେ କିଛି ୱେରି ହେବାର ଆବଶ୍ୟକତା ନାହିଁ, 80-79 ହେଲେ ବି ଆପଣ ପ୍ରିପାରେସନ୍ କରନ୍ତୁ। ମୁଁ କହିବି ଯଦି ଆପଣଙ୍କର ଭୁଲଭାଲ ମେଜରମେଣ୍ଟ ଆପଣ ନିଜେ କରୁଥିବେ, ଯଦି ସେଠି ଆପଣଙ୍କର ଠିକ୍ ହୋଇଗଲା ତାହେଲେ ବେଟର ଅଛି, ଯଦି ଆପଣ ନିଜ ଉପରେ କନଫିଡେନ୍ସ ଅଛି କିମ୍ବା କେଉଁ ଟେଲର ପାଖକୁ ଯାଇ ଆପଣ ମାପୁଛନ୍ତି ଆପଣଙ୍କର ସେଠି ଯଦି ପୁରା କରେକ୍ଟ ଆସୁଛି, ସେହି ଅନୁସାରେ ଆପଣ ଡିସାଇଡ଼ ପିଲାମାନେ କରିବେ ହେଲା। ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ଦେଉଛି, ଏଠି ଦେଖନ୍ତୁ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଅଛି। ୟୁ ଆର୍ ମେଲ୍ ଜଣେ ଅଛନ୍ତି 176.5 cm, ମାନେ ଆଙ୍କ ହାଇଟ୍ ପାଖାପାଖି 6 ଫୁଟ ପାଖାପାଖି ପଳେଇଲାଣି ହେଲା। କିନ୍ତୁ 91 cm ଅଛି ଅନ୍ଏକ୍ସପାଣ୍ଡେଡ୍ ଛାତି, ଠିକ୍ ଅଛି 81 ଆମର ଦରକାର, 91 ଅଛି ଭାଇଙ୍କର ଭଲ ଅଛି, କିନ୍ତୁ ଏଠି ଦେଖନ୍ତୁ 94 cm ହୋଇଗଲା, ମାନେ ଏକ୍ସପାଣ୍ଡ ମାତ୍ର ସେ କେତେ କଲେ ପିଲାମାନେ ଭାବନ୍ତୁ, 3 cm ହିଁ ଏକ୍ସପାଣ୍ଡ କରିପାରିଲେ, କିନ୍ତୁ ମାଗିଛି କେତେ 5 cm ଏକ୍ସପାଣ୍ଡ। ତ ଏଇଠି ଆପଣଙ୍କର ଲେଖା ହେଲା କ'ଣ ନା, 5 cm ଏକ୍ସପାଣ୍ଡ ସେ କରିପାରିଲେନି, ସେଥିପାଇଁ ଡିସ୍କ୍ୱାଲିଫାଏ ହୋଇଗଲେ। ତ ଏମିତିକା କେସ୍ ବି ଅଛି। ତ ପିଲାମାନେ ଦେଖନ୍ତୁ ଫିଜିକାଲରେ କେଉଁଭଳି ଭାବେ ପିଲାମାନେ କଟୁଛନ୍ତି ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ପିଲାମାନେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏ ଭାଇ ଜଣେ ଅଛନ୍ତି ST ମେଲ୍ର ଅଛନ୍ତି, ଆଙ୍କର ହାଇଟ୍ ତ ଠିକ୍ ଠାକ୍ ଅଛି 171, ମାଗିଛି 158, କିନ୍ତୁ 171 ବହୁତ ହାଇଟ୍ ଅଛି, ଠିକ୍ ଅଛି। 99 ହୋଇଗଲା ତାଙ୍କର କ'ଣ ନା, ଚେଷ୍ଟ ହୋଇଗଲା ଅନ୍ଏକ୍ସପାଣ୍ଡେଡ଼୍ରେ, ଏକ୍ସପାଣ୍ଡେଡ଼୍ରେ ବି 5 cm ବଢ଼ିଗଲା, 104 ହୋଇଗଲା। ତାପରେ ଦେଖନ୍ତୁ କେତେ ଅଛି ଆପଣଙ୍କର, ଏଇଟା ଅଛି କେତେ କ୍ୱାଲିଫାଏ ହୋଇଗଲେ, ସିଏ କ'ଣ ଫିଜିକାଲ ପାଇଁ କ୍ୱାଲିଫାଏ ହେଲେ, କିନ୍ତୁ ଡିସ୍କ୍ୱାଲିଫାଏ କେଉଁଠି ହେଲେ ନା, 4 ଘଣ୍ଟା 7 ମିନିଟ୍ ଟାଇମ୍ ତାଙ୍କୁ ଲାଗିଲା, ଯେଉଁଟାକି 25 କିଲୋମିଟର ୱାକିଂରେ ହେଲା। ତ ଏଠି ବି ପିଲାମାନେ କଟୁଛନ୍ତି ହେଲା। ମୁଁ ସବୁ କେସ୍ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଟାଇପ୍ର କେସ୍ ହୋଇପାରୁଛି। SCBC ମେଲ୍ ଯିଏ ରହିଲେ 168 ହାଇଟ୍ ହୋଇଗଲା, 83 ହୋଇଗଲା ଅନ୍ଏକ୍ସପାଣ୍ଡେଡ଼୍ ଚେଷ୍ଟ, 89 ହୋଇଗଲା ତାଙ୍କର ଏକ୍ସପାଣ୍ଡେଡ଼୍ ଚେଷ୍ଟ, ଠିକ୍ ଅଛି ପୁରା ବଢ଼ିଆ ଅଛି। କିନ୍ତୁ ଏଠି ଦେଖନ୍ତୁ ଡିସ୍କ୍ୱାଲିଫାଏ ହେଲେ, 4 ଘଣ୍ଟା 15 ମିନିଟ୍ ଟାଇମ୍ ଲାଗିଲା ତାଙ୍କୁ 25 କିଲୋମିଟର ୱାକିଂ କରିବା ପାଇଁ ପିଲାମାନେ। ତ କେଉଁ କେଉଁ କେସ୍ରେ ପିଲାମାନେ ଆପଣ କଟୁଛନ୍ତି ଏଠି ପୁରା ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖାଇଦେଲି। ତ ଆଶା କରୁଛି ପିଲାମାନେ ଆପଣ ଏଉଠୁ ନିଜକୁ ପରଖି ନିଅନ୍ତୁ, ଡାଟା ଯାହା କହୁଛି, ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ଯାହା କହୁଛି, ଆପଣମାନେ ଏଇଟାକୁ ତ ଆଟଲିଷ୍ଟ ବିଶ୍ୱାସ କରିବେ ହେଲା।
ତ କାହାର କଥାରେ ବିଶ୍ୱାସ କରନ୍ତୁନି। ଏଇଟା ପିଲାମାନେ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ମୁଁ ଦେଖାଉଛି କେଉଁ କେଉଁ ରିଜନ୍ ପାଇଁ ଆପଣଙ୍କର ପିଲା ସବୁ କଟିଛନ୍ତି। ତ ଆପଣ ନିଜକୁ ପରଖିକି ନିଜେ ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ ପିଲାମାନେ, ହେଲା। ପିଲାଙ୍କର କ୍ୱେଶ୍ଚିନ୍ ଥିଲା ଏଇ ହାଇଟ୍ ଆଉ ଆପଣଙ୍କର ଚେଷ୍ଟକୁ ନେଇକି, ଏଠି ମଧ୍ୟ ଜଣେ ଲେଖିଛନ୍ତି 5 ସେଣ୍ଟିମିଟର କେମିତି ଏକ୍ସପାଣ୍ଡ କରିବା ଟ୍ରିକ୍ କୁହନ୍ତୁ। ତ ପିଲାମାନେ ମୁଁ କହିବି ପୁଷ୍ଅପ୍ ହିଁ ମାରନ୍ତୁ, ଆପଣ ଏକ୍ସରସାଇଜ୍ କରନ୍ତୁ, 5 ସେଣ୍ଟିମିଟର ଆରାମସେ ହେଇଯିବ, ହେଲା। ସବୁର କ୍ୱେଶ୍ଚିନ୍ର ଆନ୍ସର ପିଲାମାନେ ମୁଁ ଯାହା ବି ଆପଣଙ୍କୁ PDF ଦେଖାଇଲି, ଡିସ୍କ୍ୱାଲିଫିକେସନ୍ ଲିଷ୍ଟ, ଆପଣ ସେଇଠୁ ହିଁ ଅନୁମାନ କରିପାରୁଥିବେ। ଆପଣଙ୍କର ଫିଜିକାଲ୍ ଆପଣ ଟ୍ରାଏ କରିବେ କି ଆପଣ RI ଅମିନ୍ ପାଇଁ ପଢ଼ାପଢ଼ି ପିଲାମାନେ କରିବେ। ଦେଖନ୍ତୁ ଏଇ ଜଣେ ପିଲା ଅଛନ୍ତି, ସେ ନିଜକୁ ପରଖି ସାରିଲେଣି ଯେ ତାଙ୍କର ହାଇଟ୍ ହେଉନି, 168 ହେଉନି, 167 ଅଛି। ସୁଡ୍ ଆଇ ଟ୍ରାଏ ଫର୍ ଫିଜିକାଲ୍ ଅର୍ ନଟ୍, ମୋତେ ଲାଗୁନି ସେମାନେ ନେବେ ବୋଲି, ଚାଲରେ ଭାଇ RI ପ୍ରିପାରେସନ୍ କରିବା। ତ ଇଏ ନିଜକୁ ନିଜେ ପିଲାମାନେ ପରଖି ସାରିଲେଣି ଯେ ମୋର ହେବନି, ମୁଁ ବେଟର RI ଅମିନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବି। ତ ପିଲାମାନେ ଗୋଟିଏ ଜିନିଷ ହେଉଛି ନିଜର ସେଲ୍ଫ କନଫିଡେନ୍ସ, ଆପଣଙ୍କ ଉପରେ ନିଜର ଯଦି ଭରସା ଅଛି ଆପଣ ଓହ୍ଲାନ୍ତୁ ମୈଦାନକୁ। ଯଦି ପିଲାମାନେ ଭରସା ପାଉନି, ବେଟର ଆପଣ RI ଅମିନ୍ କିମ୍ବା CGL ପାଇଁ ପଢ଼ାପଢ଼ି ପିଲାମାନେ ଆରମ୍ଭ କରିଦିଅନ୍ତୁ। ଜଣେ ପିଲାଙ୍କର ଡାଉଟ୍ ଥିଲା ଯେ ଆପେଣ୍ଡିକ୍ସ ଅପରେସନ୍ ହୋଇଥିଲା, ସିଜରିଂ ବେଳେ ଦାଗ ହୋଇଯାଇଛି, କିଛି ପ୍ରୋବ୍ଲେମ୍ ହେବ? କିଛି ପ୍ରୋବ୍ଲେମ୍ ପିଲାମାନେ ହେବନି, ଏଇ ଯେଉଁ ଦାଗରେ କିଛି ଅସୁବିଧା ନାହିଁ। ଟାଟୁ ପିଲାମାନେ ଟିକିଏ ଅସୁବିଧା ରହୁଛି ଆପଣଙ୍କର ବାଟାଲିଅନ୍ ଜବ୍ରେ, ଏଥିରେ କିଛି ନୋଟିସ୍ ଆସିନି, କିନ୍ତୁ କହିବି ଟାଟୁ ଫାଟୁ ଏବେ କିଛି କରନ୍ତୁନି, କିନ୍ତୁ ଟାଟୁରେ ବି କିଛି ପ୍ରୋବ୍ଲେମ୍ ପିଲାମାନେ ନାହିଁ, ହେଲା। ଦାଗ ଟାଟୁ ଏଥିରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ନାହିଁ, କିନ୍ତୁ ନକଲେ ପିଲାମାନେ ଟାଟୁଟା ଭଲ, ହେଲା। ପିଲାମାନେ ଦେଖନ୍ତୁ ଆଇ ସାଇଡ଼୍କୁ ନେଇକି ବହୁତ ପିଲା ଡାଉଟ୍ରେ ଅଛନ୍ତି ଯେ ଯଦି ବ୍ରାଉନ୍ କଲର୍ର ଆଇ ଅଛି ତାହେଲେ କଟିଯିବ କି? କିଛି ପିଲାମାନେ ଅସୁବିଧା ନାହିଁ, କେବଳ କଲର୍ ବ୍ଲାଇଣ୍ଡନେସ୍ ଯଦି ଅଛି ତାହେଲେ ଆପଣ କଟିବେ, ଡିସ୍କ୍ୱାଲିଫାଇ କରିବେ କଲର୍ ବ୍ଲାଇଣ୍ଡନେସ୍ରେ, କାହିଁକି ନା ପୂର୍ବଥର କଲର୍ ବ୍ଲାଇଣ୍ଡନେସ୍ କିଛି ନଥିଲା, ଏଇଥରକ ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି OSSCର ଆଡ଼ଭର୍ଟାଇଜ୍ରେ ମଧ୍ୟ ଲେଖା ହେଇଛି, ପିଲାମାନେ ଆପଣ ଗୋ ଥ୍ରୁ କଲେ ଜାଣିପାରିବେ, କଲର୍ ବ୍ଲାଇଣ୍ଡନେସ୍ ଆପଣଙ୍କର ସେଠି ଦେଖାଯିବ। ଦେଖନ୍ତୁ କଲର୍ ବ୍ଲାଇଣ୍ଡନେସ୍ର ମାନେ କ'ଣ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ ଗ୍ଲାସ୍ ୟୁଜ୍ କରୁଥିଲେ କାଟିଦେବେ କି? ମାନେ ଆପଣଙ୍କର ଯଦି ଚଷମା ୟୁଜ୍ କରୁଛନ୍ତି କାଟିଦେବେ କି? କିଛି ପିଲାମାନେ ଅସୁବିଧା ନାହିଁ, ଆପଣ ଚଷମା ୟୁଜ୍ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ, କେବଳ ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ଟା ପିଲାମାନେ ଏଥରକ ଆଡ଼୍ ହେଇଛି। ସେଇଟା ବହୁତ ସିମ୍ପୁଲ୍ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, କେମିତି ଆପଣ ନିଜେ ଘରେ ବସିକି କଲର୍ ବ୍ଲାଇଣ୍ଡନେସ୍ ଆପଣଙ୍କର ଅଛି କି ନାହିଁ ଆପଣ ନିଜେ ଜାଣିପାରିବେ। ସୋ ପିଲାମାନେ ଦେଖନ୍ତୁ ସ୍କ୍ରିନ୍ ସାମ୍ନାରେ ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ର କିଛି ମେଥଡ଼ ଅଛି, ଯେଉଁଟାକି ଆପଣ ନିଜକୁ ପରଖି ପାରିବେ, ନିଜ ସାନ ଭାଇ କିମ୍ବା ବଡ଼ ଭଉଣୀ କିମ୍ବା ବାପା ବୋଉ ଯିଏ ବି ପାଖରେ ଥିବେ ଆପଣ ପାଖରେ ବସେଇକି ଏଇଟା ଆପଣ ନିଜେ ଚେକ୍ କରିପାରିବେ। ଦେଖନ୍ତୁ ପିଲାମାନେ ଫାଷ୍ଟ ଯେଉଁ କଲମ ଅଛି ଆପଣଙ୍କର ଏଇଟା ହେଉଛି ନର୍ମାଲ୍ ଭିଜନ୍, ଯେଉଁ ଯେଉଁ କଲର୍ ଅଛି ପିଲାମାନେ ଆପଣ ଯଦି ଚିହ୍ନି ପାରୁଛନ୍ତି, ଆପଣଙ୍କ ମାଆ ଯଦି କହୁଛନ୍ତି ହଁ ପୁଅ ତୁ ଠିକ୍ କହୁଛୁ, ଠିକ୍ କଲର୍କୁ ପରଖୁଛୁ, ତାହେଲେ କଲର୍ ବ୍ଲାଇଣ୍ଡନେସ୍ ଆପଣଙ୍କର ନାହିଁ ପିଲାମାନେ। ଯଦି ଏଇଟାକୁ ଆପଣ ରେଡ୍ ନ କହିକି ବ୍ଲୁ କହିବେ, ଯଦି ଏଇଟା ବ୍ଲୁ ଆପଣଙ୍କର ଗ୍ରୀନ୍ ନ କହିକି ଆପଣ କହିବେ ଏଇଟା ହେଉଛି ୟେଲୋ, ଯଦି ଆପଣ ଏଇଟା ବ୍ଲୁ ନ କହିକି କହିବେ ଏଇଟା ହେଉଛି ପର୍ପଲ୍, ତାହେଲେ ଆପଣଙ୍କର ପିଲାମାନେ କଲର୍ ବ୍ଲାଇଣ୍ଡନେସ୍ ଅଛି। ତ ଡିଫରେଣ୍ଟ ଟାଇପ୍ର ବି ଅଛି, ଦେଖନ୍ତୁ ଏଇଠି ଲେଖା ହେଇଛି ଟାଇପ୍ ଗୁଡ଼ାକ, ହେଲା, ଡ୍ୟୁଟେରାନୋପିଆ ଗୋଟେ ଅଛି, ଟ୍ରାଇଟାନୋପିଆ ଅଛି, ତା'ପରେ ପ୍ରୋଟାନୋପିଆ ଅଛି, ଏଇ ଟାଇପ୍ର ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ର ଟାଇପ୍ସ ବି ଅଛି। ଆପଣ ରେଡ଼୍ଟାକୁ ଆପଣ ଯଦି କହିବେ ୟେଲୋ, ତାହେଲେ ଆପଣଙ୍କର ଏଇ ରୋଗଟା ଆପଣଙ୍କୁ ହେଇଛି କଲର୍ ବ୍ଲାଇଣ୍ଡନେସ୍ର। ଯଦି ଆପଣ ରେଡ଼୍ଟାକୁ କହୁଛନ୍ତି କ'ଣ ପିଙ୍କ୍ ଯଦି କହିଦେଉଛନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ଟ୍ରିଟାନୋପିଆ ଆପଣଙ୍କୁ ଡିଜିଜ୍ ଅଛି, ହେଲା, କଲର୍ ବ୍ଲାଇଣ୍ଡନେସ୍ର। ଏଇ ଟାଇପ୍ର ପିଲାମାନେ ଆପଣ ଡିଷ୍ଟିଙ୍ଗୁଇଶ୍ ଯଦି କରିପାରୁଛନ୍ତି, ତାହେଲେ ଆପଣଙ୍କୁ କଲର୍ ବ୍ଲାଇଣ୍ଡନେସ୍ ହେଇନି। ଯଦି ଆପଣ ଏଇ ଫାଷ୍ଟ କଲମ୍ଟାକୁ ଚିହ୍ନି ପାରୁଛନ୍ତି କଲର୍, ତାହେଲେ ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ କିଛି ବି ପିଲାମାନେ ନାହିଁ, ହେଲା। ନିଜ ପାଖରେ ସାଙ୍ଗ ଥିବେ କିମ୍ବା ନିଜର ଭାଇ ଥିବେ, ଆପଣ ନିଜେ ଏଇଟାକୁ କୁହନ୍ତୁ କେଉଁ କଲର୍, ସିଏ ଯଦି କହୁଛନ୍ତି ଆପଣଙ୍କୁ ପରଖି ଦେଉଛନ୍ତି, ତାହେଲେ ଠିକ୍ ଅଛି, ହେଲା, କିଛି ଅସୁବିଧା ନାହିଁ। ନହେଲେ ଆପଣ ସିମ୍ପଲି ଗୋଟେ ମେଡ଼ିକାଲକୁ ଯାଆନ୍ତୁ, ଆପଣ ଯେଉଁ ରହିଛି ଆପଣଙ୍କର ପାଖରେ ଡିଷ୍ଟ୍ରିକ୍ଟ ମେଡ଼ିକାଲ, ସେଠିକି ଆପଣ ଯାଇକି ଆରାମସେ କଲର୍ ବ୍ଲାଇଣ୍ଡନେସ୍ ପିଲାମାନେ ଚେକ୍ କରିଦେବେ ଆପଣଙ୍କର କନଫର୍ମେସନ୍ ପାଇଁ, ଯଦି କିଛି ଆଇରେ ପିଲାମାନେ ପ୍ରୋବ୍ଲେମ୍ ଅଛି। ଆଉ ଗ୍ଲାସ୍ ୟୁଜ୍ କଲେ ପିଲାମାନେ କିଛି ବି ପ୍ରୋବ୍ଲେମ୍ ନାହିଁ, ହେଲା। କିନ୍ତୁ ଯାହା ବି ଆପଣ ଦେଖିଲେ ପ୍ରିଭିୟସ୍ ଡାଟା ଯାହା ବି ଦେଖିଲେ, ଗୋଟିଏ ଜିନିଷ ଆପଣ କ୍ଲିଅର୍ ହୋଇଥିବେ ଯେ ମୋତେ କ'ଣ କରିବାର ଅଛି। କାହିଁକି ନା ଦେଖନ୍ତୁ ସବୁ ପିଲା ଫିଜିକାଲ୍ କରିପାରିବେନି କି ସବୁ ପିଲା ଟପର୍ ହୋଇପାରିବେନି। ତ ଯେଉଁମାନେ ଭଲ ପାଠ ପଢ଼ନ୍ତି, ଷ୍ଟଡି ଭଲ କରନ୍ତି, ସେମାନେ RI ଅମିନ୍ ପାଇଁ ପିଲାମାନେ ଲାଗନ୍ତୁ। ଯେଉଁମାନଙ୍କର ଫିଜିକାଲ୍ ଭଲ ହେଉଛି ସେମାନେ ଫରେଷ୍ଟ ଗାର୍ଡ଼ ଫରେଷ୍ଟର୍ ପାଇଁ ଲାଗନ୍ତୁ। ଯଦି ଆପଣଙ୍କର ଏଇ ଯେଉଁ ହାଇଟ୍, ଚେଷ୍ଟ, ଫିଜିକାଲ୍ ଆପଣଙ୍କର ଆକ୍ଟିଭିଟି ରହୁନି, ତାହେଲେ ନିହାତି ଭାବେ ପିଲାମାନେ ଷ୍ଟଡି କରନ୍ତୁ, ଫୋକସ୍ କରନ୍ତୁ RI ଅମିନ୍ ପାଇଁ, ହେଲା। ଯଦି ଆପଣଙ୍କର ହାଇଟ୍ରେ ଆପଣ ପାରଙ୍ଗମ ଅଛନ୍ତି, ଚାଲି ବି ପାରୁଛନ୍ତି, ଚେଷ୍ଟ ବି ଠିକ୍ଠାକ୍ ଅଛି, ଆପଣଙ୍କୁ ଏନି ହାଉ ଜବ୍ ଦରକାର, ଫରେଷ୍ଟ ଗାର୍ଡ଼ ଫରେଷ୍ଟର୍ ପିଲାମାନେ ଆପଣ ଟ୍ରାଏ କରନ୍ତୁ, କିଛି ଅସୁବିଧା ନାହିଁ। ତ ଏଇଟା ମୁଁ ଡିଷ୍ଟିଙ୍ଗୁଇଶ୍ କରିଦେଲି,
নিহতি ভাবে আপনার নিজকে পচারত মু কোটার গেলে বেটর হব আপনার নিহতি ভাবে রাস্তা পিলামানে পাইযিবে মোর কাম হচ্ছে পিলামানে আপনার দুইটার রাস্তা দেখাইবা আপনার নিজে ডিসাইড করতু আপনার কোটি অনেক আপনার কেউ রাস্তায় যাবে যেমি গোটে রহেনি আপনার এমনি যাওয়া জঙ্গলে দুইপটক রাস্তা থাকবে দোছকিরে আপনার পড়ি যাতে তো এইটি আপনার ডিসাইড করতু মো ভিডিও দেখিলা পরে আপনার নিজকে কেউ বাটক নেওয়া চাহিদা ওয়েদর আপনার দুইটা যাক বি ট্রাই করে পারি আরআইআরআই অমিনু বি ট্রাই করবে আপটে আপনার ফরেস্ট গার্ডর ফিজিকালকে বি ট্রাই করে পারি যদি আপনার সবুকিছি ঠিকঠাক পিলামানে অছি যদি আপনার ল্যাক লাগুচি যে মতো হাইট হোনি ফিজিকালে কটিযিবি তাহলে আপনার আউ গোটে বাট অছি পিলামানে আরআইর এআরআই অমিন্র হ্যাঁ তো আশা করছি পিলামানে আপনার ভিডিওটি ইনফর্মেটিভ লাগিব নিহতি ভাবে গোটে লাইক করবে ছোট লাইক গোটে করদেবে গ্রিন রেড ব্লু আপনার সেইটি শো করব লাইক কলাবে আপনার সেইটি কলর ব্লাইন্ডনেস বি চেক করে পেয়ে পিলামানে মজা কলি আপনার নিহতি ভাবে যদি ভিডিওটি ভাল লাগি সাংমান সহ সেয়ার করবে সবসক্রাইব করা জমা বি ভুলবে পিলামানে এমিতি অপডেট পাই জয় জগন্নাথ পিলামানে পুনি দেখা হব নেক্সট ভিডিওতে।